ପୂର୍ବ ଭିଡ଼ିଓ ଦେଖିଥିବ ତମ ବାପା ସବୁ କ'ଣ ଗୁଆ ତୋଳା କରୁଥିଲେ। ମୁଁ ତୁମେ ଗୁଆ ତୋଳା କରୁଥା, ମୁଁ ଯାଉଛି ରୋଷେଇ କରିବି। ଆଉ ବର୍ଷା ହେଇଛି ଯେ କୁହନି, ପୁରା ମାଟି ପୁରା ଓଦା ହେଇକି କାଚୁ କାଚୁ ହେଇଯାଇଛି ପୁରା। ମାମା ସେଥିରେ ଆସ୍ତେ ଆସ୍ତେ ଲିପି ଦେଇଛନ୍ତି। ଆଉ ତାପରେ ମୁଁ ରୋଷେଇ କରିଦେଲି। ରୋଷେଇ ପାଇଁ ଜଲ୍ଦି ହେଇଛି, କାହିଁକିନା ମୋ ପତି ପରମେଶ୍ୱର ଅଛନ୍ତି ବା ରୋଷେଇ ଜଲ୍ଦି ହେବ। କହିବେ ତୁମେ ଏତିକି ଲୋକ ଏତେ କ'ଣ ଲେଟ୍ କରୁଛ। ସେଇଥିପାଇଁ ଆଜି ଆମର ସାଧା, ପୁଣି ସାଧା ନୁହଁ ଆଇଁଷ। ସମସ୍ତେ ମିଶିକି ସାଙ୍ଗ ହେଇକି ପାଣି ଆଖିଆ ଝୋଳ। ମୋ ପତି ପରମେଶ୍ୱର ଆସିଥିଲେ ମାନେ ତାଙ୍କ ବୋଉଙ୍କ ପାଇଁ ମାଛ, ଫେବରେଟ୍ ମାଛ ଆସିବ, ନହେଲେ ଆଉ ହେଇପାରିବନି। ବିନି ଆଳୁ ଭଜା, ମାଛ ତରକାରୀ। ଆଉ ତାପରେ ଖାଇକି ରେଡ଼ି ହେଇକି ବାହାରି ପଡ଼ିଲୁ କୁଆଡ଼େ, ମାନେ ଗାଁକୁ ଆଉଛି। ଗାଁକୁ କ'ଣ ପାଇଁ ଆଉଛି, ଆଗକୁ ଅଛି ଭଲ ଭଲ ଭିଡ଼ିଓ ବା ସେଲିବ୍ରେସନ୍ ହେବ, ପୁରା ଜବରଦସ୍ତ ଭିଡ଼ିଓ, ବଢ଼ିଆ ଲାଗିବ। ସେଥିପାଇଁ ଆସିକି ପହଞ୍ଚିଗଲି। ଆସିକି ପହଞ୍ଚିକି ମାମା ବୋଉ ଖୋଲିଦେଲା ପୁଟୁଳି ମୋର। ମୋ ମାମା ପଠେଇଛନ୍ତି ସବୁ ପନିପରିବାଙ୍କା। ଆଉ ହେଲେ କହନ୍ତି ବାପ ଘରୁ ଝିଅ ଗଲେ ଶାଶୁଘରକୁ ପନିପରିବା ନେଇକି ଯାଆନ୍ତି, ହେଲେ ମାମା ଆମର ଓଲଟା ଦେଇଛନ୍ତି ମୋତେ ମୋ ହାତରେ, କହିଲେ ନା ଘରକୁ ନେଇକି ଯା ପନିପରିବା ସବୁ ଏକାଳେ। ବୋଉ ତ କେତେ କ'ଣ ଦେଇଛନ୍ତି କିଲୋ, ମୁଁ କହିଲି ହଁ ପରା ସବୁ ଦେଇଛନ୍ତି। ତାପରେ ସବୁ ଖୋଲାଖୋଲି କରି ଥୋଇଦେଲା ଆମ ଚିଆଁଗଣ୍ଡ ଦେଖୁନ। ତାପରେ ଜ୍ୱାଇଁ ଚର୍ଚ୍ଚା ଚାଲିଛି। ମୁଁ ଟିକେ ଚାଲିଲି ମୋ ଭଉଣୀ ଘରକୁ ଟିକେ ବୁଲିବାକୁ। ଆଉ ଆଇଛି ମାନେ କ'ଣ ଛାଡ଼ିବି ନା କ'ଣ, ସବୁଆଡ଼େ ଟିକେ ବୁଲିବି କି ନାହିଁ। ଆସିକି ଜ୍ୱାଇଁ ଚର୍ଚ୍ଚା ହେଉଛନ୍ତି। ଆଉ ମୋ ପତି ପରମେଶ୍ୱର ସିଙ୍ଗଡ଼ା ଆଳୁଚପ ବସିକି ଚାହା ଖାଉଛନ୍ତି। ଆମେ ଏଇଠି ମାଉସୀ ଝିଆରୀରେ ବସିକି ଦୁଃଖ ସୁଖ ହେଉଛୁ। ଦୁଃଖ ମୁଁ କରୁଛି, ଖତେଇ କରୁଛି ଏକାଳେ।